ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଟ୍ରାଇପଡ୍ର ମୋବାଇଲ କ୍ଲିପ୍ ହଜି ଯାଇଥିଲା ତ ଆମେ ନୂଆ ମଗେଇଛେ ମୁଇଁ ନୂଆ ମଗେଇଛେ ଆସିଛେ ଫ୍ଲିପକାର୍ଟରୁ ମଗେଇଥିଲି ହେଲେ ଏଛେନ୍ ଓପେନ୍ କରବାକେ ଯାଉଛେନ୍ ଯଦି କାହାର ହଜି ଯାଇଛେ ତ ଲାଗୁଛେ କି ନି ଲାଗୁଛେ କେନ୍ତା ଆଉଛେ ଆଉ ଭଲ୍ ଆସୁଛେ କି ହେଇଟା ଆଉଛେ କି ବଡ଼ ସାଇଜ୍ର ଆଉଛେ କି ସାନ୍ ସାଇଜ୍ର ଆଉଛେ ସେଟା ଦେଖ୍ମା ଆମେ ତ ଆମର୍ ଭିଡ଼ିଓରେ ଲାଗିକି ରହିଥିବେ ଏଛେନ୍ ଓପେନ୍ करबी तुम सामने ओपन करबी आउ सेटा देखमा फ्लिपकार्ट रो आइछे देखमा केनता आइछे लेकिन भल आइछे भल आपण मानकर कार नाइन बेले मंगे पारे डिस्क्रिप्शन रे लिंक दे देबे।